ଅଛନ୍ତି, ଯେତେ ଗୁଡ଼ିଏ ସେବା ଅଛି, ସେ କେମିତି ଲୋକଙ୍କ ପାଖରେ ପହଞ୍ଚିବ। ଆପଣ ଦେଖିବେ, ଯେତେ ଗୁଡ଼ିଏ ସେବା ଅଛି, ତା ଭିତରୁ ଗୋଟେ ପ୍ରମୁଖ ସେବା ହେଉଛି ରାଜସ୍ୱ ବିଭାଗ। ଆଉ ରାଜସ୍ୱ ବିଭାଗର ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା ହେଲା ଜମି ଜମା ପଞ୍ଜୀକରଣ, ଯେଉଁଟା ସବ୍ ରେଜିଷ୍ଟ୍ରାର ଅଫିସ୍ କହୁଛନ୍ତି ଆପଣ। ତ ଆମ ରାଜ୍ୟରେ 261ଟି ତହସିଲ ଅଫିସରେ ସବ୍ ରେଜିଷ୍ଟ୍ରାର ଥିଲା। 317ଟା ଯଦିଓ ଆମର ତହସିଲ ଅଫିସ୍ ଅଛି, ପାଖାପାଖି 56 57ଟାରେ ତ ସବ୍ ରେଜିଷ୍ଟ୍ରାର ଅଫିସ୍ ନଥିଲା। ତେଣୁ ଜମି ଜମା ପଞ୍ଜୀକରଣ ବି ଲୋକମାନେ ବହୁତ ହଇରାଣ ବି ହେଉଥିଲେ ଦୂର ଦୂରାନ୍ତରୁ। ଯେମିତି ଆମର ଏଇଠି ଯଦି ଦେଖିବେ ଆପଣ, ସଇଁତଳାରେ ଲୋକମାନେ 60 କିଲୋମିଟର, 70 କିଲୋମିଟରରୁ ଯାଇକି ଟିଟଲାଗଡ଼ରେ ଜମି ଜମା ପଞ୍ଜୀକରଣ କରୁଥିଲେ। ତେଣୁ ଏଟାକୁ ସରଳୀକରଣ କରିବା ପାଇଁ, ଏଟାକୁ ଲୋକାଭିମୁଖୀ କରିବା ପାଇଁ, ଆଉ ଗୋଟେ ଲୋକାଦୃତ କରିବା ପାଇଁ ସରକାର ବର୍ତ୍ତମାନ ସବୁ ତହସିଲରେ ବର୍ତ୍ତମାନ ଜମି ଜମା ପଞ୍ଜୀକରଣ ଅଫିସ୍ କରାଇଲେଣି। ସବ୍ ରେଜିଷ୍ଟ୍ରାର ଅଫିସ୍ ଆଜି ଖୋଲା ହେଲା ଏବଂ ଏହି କ୍ରମରେ ଆଜି 56ଟି, 57ଟି ତହସିଲ ଅଫିସରେ ଖୋଲାଗଲା, ସବ୍ ରେଜିଷ୍ଟ୍ରାର ଅଫିସ୍ ଖୋଲାଗଲା ଏବଂ ଏଇଠି ସଇଁତଳାରେ ବି ଖୋଲାଗଲା। ଏବଂ ମୁଁ ଭାବୁଛି ଏଇଟା ହେଉଛି ସଇଁତଳାବାସୀଙ୍କର ଆଶା ଆକାଂକ୍ଷା ଏଇଟା ପୂରଣ କରିବ। ବହୁତ ଡେରିରେ ହେଲେ ବି ଆଜ୍ଞା, ବହୁତ ବିଳମ୍ବରେ ବି ହେଲେ ବି ଆମର ସନ୍ତଲା ତହସିଲ ଅଫିସରେ ସବ୍ ରେଜିଷ୍ଟ୍ରି ଅଫିସଟି ଖୋଲିছে। ନିହାତି ଭାବରେ ଆମର ସନ୍ତଲା ଅଞ୍ଚଳବାସୀ ଲାଗି ଆର୍ ବହୁତ ଖୁସିର ଦିନ ନେନ ଆଜ୍ଞା। ବହୁତ ଆନନ୍ଦ ଲାଗୁଛି ଯେ ଆମେ ଦୀର୍ଘ ବର୍ଷ ଧରୁ, ଆପଣମାନେ ବି ଜାଣିଛନ୍, ଆପଣମାନେ ବି ଆମର ସ୍ଥାନୀୟ ଲୋକମାନେ, ଯେ କେତେ ବର୍ଷରୁ ଆମର ସଂଘର୍ଷ ଥିଲା ଯେ ଆମର ସନ୍ତଲାରେ ଗୋଟେ ସବ୍ ରେଜିଷ୍ଟ୍ରି ଅଫିସ୍ ହଉ ବୋଲି। ଇଟା ଯେନ୍ ଦିନୁ ଡିକ୍ଲେୟାର ହେଲା, ଅନ୍ୟ ଜାଗାମାନଙ୍କରେ ତହସିଲ ଖୋଲିଲା, ସେତେବେଳେ ଆମର ଏ ଅଞ୍ଚଳର ଲୋକମାନେ ନିରାଶ ହେଇଯାଇଥିଲେ ଯେ ଆମେ କାଁ ଅପରାଧ କଲୁ ଯେ ଆମର ତହସିଲ ଅଫିସରେ ରେଜିଷ୍ଟ୍ରି ଅଫିସ୍ ନେଇ ଖୋଲବା। ଯାହା ବି ହଉ, ବହୁତ ଖୁସିର କଥା, ବହୁତ ଡେରିରେ ହେଲେ ବି ଆମର ଅଫିସଟା ହେଇଛି। ପୂର୍ବ ସରକାରରେ ଅନେକ ଥର ଆନ୍ଦୋଳନ ହେଇଥିଲା। ଆମର ଆମ ପବ୍ଲିକରେ ବହୁତ ଅସୁବିଧା ହେଉଥିଲା ଟିଟଲାଗଡ଼କୁ ଯାଇକରି ସେନେ ରେଜିଷ୍ଟ୍ରି ଫେଷ୍ଟ୍ରି କରବାର୍ ଲାଗି। ସେଥିପାଇଁ ଆମର ଆମ ପବ୍ଲିକ ଯାଇକରି କିଛି ଦିନ, କିଛି ମାସ ତଲେ ଆମର ବିଧାୟକ ନବୀନ ଜୈନ ସାର୍ଙ୍କୁ କିଛି ମାନେ ରିକ୍ୱେଷ୍ଟ କରିଥିଲେ। ବିଧାୟକ ଆମ ସରକାର, ବିଜେପି ସରକାରକୁ ଲେଖିକି ଦେଇଥିଲେ। ସାଙ୍ଗେ ସାଙ୍ଗେ ଆମର ଏଇ ସଇଁତଲା ବ୍ଲକରେ ସବ୍ ରେଜିଷ୍ଟ୍ରି ଅଫିସ୍ ଖୋଲିଥିବାରୁ ଆମେ ବିଜେପି ସରକାରଙ୍କୁ, ଆମର ମୋହନ ମାଝୀ ସରକାରଙ୍କୁ ଆଉ ଆମର ବିଧାୟକ ନବୀନ ଜୈନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ଆର୍ ଆମେ ସମସ୍ତେ ଖୁସି। ପୂର୍ବରୁ ଆମେ ଟିଟଲାଗଡ଼ ଯାଇକରି ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ଏଇଟା କମ୍ ଖର୍ଚ୍ଚରେ ଆମର ନିଜର ସଇଁତଲାରେ ଆମେ ଜମି କିଣା ବିକା ରେଜିଷ୍ଟ୍ରେସନ୍ ହେଇପାରବା, ସେଥିଲାଗି ଅଞ୍ଚଳବାସୀ ସମସ୍ତେ ଖୁସି।